କରିଦେଲୁ ଅଧା ବାଟରେ ପାଦ ଖସି ଯାଏ ଚୋରା ବାଲିରେ ବହି ଚାଲିଯାଏ ସମୟ ନଈ ପାରି ହବା ପାଇଁ ନୌକା ନାଇଁ ଏ ପାରିରେ ରହି ହୁଏ ନା ସେ ପାରିକୁ ଯାଇ ହୁଏ ନା ମନର କଥା ମନରେ ମରେ ମନର କଥା ମନରେ ମରେ कही हुए ना सही हुए ना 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 रे जीवन ना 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 दाऊ साधे ना दाऊ साधे ना दाऊ सा